ଆଇନ। ଆମେ ଏହାକୁ କ'ଣ ଭାବୁ? ନିୟମ? ନ୍ୟାୟ? କିନ୍ତୁ ଯଦି କୁହାଯାଏ ଆଇନ କେବଳ ଶକ୍ତିଶାଳୀ ଲୋକଙ୍କ ଆଦେଶ, ତାହେଲେ? ହଁ, ଆଜି ଆମେ ଠିକ୍ ସେହିଭଳି ଏକ ସିଦ୍ଧାନ୍ତ ବିଷୟରେ କଥା ହେବା, ଯାହା ଆଇନର ପୂରା ଧାରଣାକୁ ବଦଳାଇ ଦେଇପାରେ। ଆଚ୍ଛା, କେବେ ଭାବିଛନ୍ତି, ଏ ଯୋଉ ଆଇନ କାନୁନ ଆମେ ସବୁ ମାନୁଛୁ, ତାର ପ୍ରକୃତ ଶକ୍ତି କେଉଁଠି? ଏହା କ'ଣ କେବଳ କିଛି ନିୟମ ଲେଖାଥିବା କାଗଜ, ନା ଏହା ପଛରେ ଆଉ କିଛି ବଡ଼ କଥା ଲୁଚି ରହିଛି? ଆଉ ଜାଣନ୍ତି, 19 ଶତାବ୍ଦୀରେ ଜଣେ ଇଂରେଜ ଆଇନଜ୍ଞ ଏଇ ପ୍ରଶ୍ନର ଗୋଟେ ବହୁତ ସିଧାସଳଖ, ହୁଏତ ଟିକେ କଠୋର ଲାଗୁଥିବା ଉତ୍ତର ଦେଇଥିଲେ। ଆଉ ତାଙ୍କର ସେହି କଥା ଆଜି ବି ଆମକୁ ବହୁତ କିଛି ଭାବିବାକୁ ବାଧ୍ୟ କରେ। ଏ ହେଉଛନ୍ତି ଜନ୍ ଅଷ୍ଟିନ୍। ସେ ଲିଗାଲ ପଜିଟିଭିଜମ୍ ବା ଆଇନଗତ ପ୍ରତ୍ୟକ୍ଷବାଦର ଜଣେ ବଡ଼ ଚିନ୍ତନାୟକ ଥିଲେ। ସରଳ ଭାଷାରେ କହିଲେ, ତାଙ୍କ ମତରେ ଆଇନ ଠିକ୍ କି ଭୁଲ ସେଇଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଏହାକୁ କିଏ ଆଉ କେମିତି ତିଆରି କରିଛି। ତାଙ୍କର ପ୍ରସିଦ୍ଧ ବହି ଦ ପ୍ରୋଭିନ୍ସ ଅଫ୍ ଜୁରିସ୍ପ୍ରୁଡେନ୍ସ ଡିଟରମାଇଣ୍ଡରେ ସେ ଏହି କଥାଗୁଡ଼ିକୁ ବହୁତ ସ୍ପଷ୍ଟ ଭାବେ ଲେଖିଛନ୍ତି। ଆଉ ଏଇଠି ଅଛି ତାଙ୍କର ସିଦ୍ଧାନ୍ତର ପୂରା ସାର। ଆଇନ ହେଉଛି ସାର୍ବଭୌମଙ୍କର ଏକ ଆଦେଶ, ଯାହା ଦଣ୍ଡ ଦ୍ୱାରା ସମର୍ଥିତ। ବାସ୍, ଏତିକି। ଗୋଟିଏ ବାକ୍ୟରେ ଆଇନର ଏକ ଏମିତି ସଂଜ୍ଞା, ଯାହା ସିଧାସଳଖ ଶକ୍ତି ଆଉ ଭୟ ଉପରେ ହିଁ ତିଆରି ହୋଇଛି। ଠିକ୍ ଅଛି, ତେବେ ଚାଲନ୍ତୁ ଏହି ସଂଜ୍ଞାକୁ ଟିକେ ଭାଙ୍ଗିକି ଦେଖିବା। ଏଥିରେ ଥିବା ତିନୋଟି ମୁଖ୍ୟ ଶବ୍ଦକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ତେବେ ଏହି ତିନୋଟି ହେଉଛି ଅଷ୍ଟିନଙ୍କ ସିଦ୍ଧାନ୍ତର ମୂଳଦୁଆ: ଆଦେଶ, ସାର୍ବଭୌମ ଆଉ ଦଣ୍ଡ। ମନେ ରଖନ୍ତୁ, ଏ ତିନୋଟି ଅଲଗା ଅଲଗା ନୁହେଁ। ଏଗୁଡ଼ିକ ଗୋଟିଏ ମସିନ୍ର ତିନୋଟି ଅଂଶ ଭଳି, ଯେଉଁଠି ଗୋଟିଏ ବିନା ଅନ୍ୟଟିର କୌଣସି ମୂଲ୍ୟ ନାହିଁ। ପ୍ରଥମେ ଆସୁଛି ଆଦେଶ। ଦେଖନ୍ତୁ, ଏଇଟା କିଛି ଅନୁରୋଧ କି ପରାମର୍ଶ ନୁହେଁ। ଏହା ହେଉଛି ଗୋଟେ ସିଧାସଳଖ ହୁକୁମ, ଉପରୁ ତଳକୁ ଆସୁଥିବା ଗୋଟେ ନିର୍ଦ୍ଦେଶ, ଯାହାକୁ ମାନିବାକୁ ସମସ୍ତେ ବାଧ୍ୟ। ଏଥିରେ କିନ୍ତୁ ବା ଯଦିର କୌଣସି ସ୍ଥାନ ନାହିଁ। ତାପରେ ଆସୁଛି ସାର୍ବଭୌମ। ଆଚ୍ଛା, ଏହି ଆଦେଶ ଦିଏ କିଏ? ସେ ହେଉଛି ସାର୍ବଭୌମ, ଏମିତି ଜଣେ ବ୍ୟକ୍ତି ବା ଗୋଷ୍ଠୀ ଯାହାକୁ ସମାଜର ଅଧିକାଂଶ ଲୋକ ମାନନ୍ତି, କିନ୍ତୁ ସେ ନିଜେ ଆଉ କାହାକୁ ମାନେ ନାହିଁ। ମାନେ ତା ଉପରେ ଆଉ କେହି ନାହାନ୍ତି, ସେ ହିଁ ଶେଷ କଥା। ଆଉ ଶେଷରେ ଆସିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଦଣ୍ଡ। ଯଦି ଆଦେଶ ନ ମାନିବେ, ତେବେ କ'ଣ ହବ? ଦଣ୍ଡ ମିଳିବ। ଏହି ଦଣ୍ଡର ଭୟ ହିଁ ଆଦେଶକୁ ଆଇନରେ ପରିଣତ କରେ। ଅଷ୍ଟିନଙ୍କ ମତରେ ଯଦି ଦଣ୍ଡ ନାହିଁ, ତେବେ ଆଦେଶ କେବଳ ଗୋଟେ ଖାଲି କଥା, ଆଇନ ନୁହେଁ। ହଁ, ଏହି ସିଦ୍ଧାନ୍ତ ଶୁଣିବାକୁ ବହୁତ ସରଳ ଆଉ ସିଧାସଳଖ। କିନ୍ତୁ ପ୍ରଶ୍ନ ଉଠୁଛି, ଆଜିର ଦୁନିଆରେ ଏହି ପୁରୁଣା ମଡେଲ କେତେ କାମ ଦେବ? ବାସ୍ତବତା ସହ ଏହାର କେତେ ମେଳ ଖାଉଛି? କାରଣ ଟିକେ ଭାବନ୍ତୁ ତ, ଆଜିର ଦୁନିଆରେ ଏମିତି କେହି ସାର୍ବଭୌମ ଅଛି କି, ଯିଏ ସମ୍ପୂର୍ଣ୍ଣ ଶକ୍ତିଶାଳୀ ଆଉ ଯାହାକୁ କେହି ପ୍ରଶ୍ନ କରିପାରିବେନି? ଚାଲନ୍ତୁ, ଏହି ଧାରଣାକୁ ଟିକେ ଭଲ ଭାବରେ ଦେଖିବା। ଦେଖନ୍ତୁ, ଅଷ୍ଟିନଙ୍କର ସାର୍ବଭୌମ ହେଉଛି ସମ୍ପୂର୍ଣ୍ଣ ଆଉ ଅସୀମିତ। କିନ୍ତୁ ଆଜିର ଗଣତାନ୍ତ୍ରିକ ସରକାର, ସେମାନେ ସମ୍ବିଧାନ ଦ୍ୱାରା ସୀମିତ। ଅଷ୍ଟିନଙ୍କର ସାର୍ବଭୌମ କାହା ପାଖରେ ଉତ୍ତରଦାୟୀ ନୁହେଁ, କିନ୍ତୁ ଆମ ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ। ସେଠି ଶକ୍ତି ଅବିଭାଜ୍ୟ, କିନ୍ତୁ ଏଠି କ୍ଷମତାର ପୃଥକୀକରଣ ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅଷ୍ଟିନଙ୍କ ମଡେଲ ଆଜିର ଗଣତନ୍ତ୍ର ସହ ଆଦୌ ଖାପ ଖାଉନାହିଁ। ଅଷ୍ଟିନଙ୍କ ପୂରା ସିଦ୍ଧାନ୍ତ ଗୋଟିଏ କଥା ଉପରେ ଠିଆ ହୋଇଛି। ତାହା ହେଉଛି, ଲୋକମାନେ ସବୁବେଳେ ଅଭ୍ୟାସଗତ ଭାବେ ଆଜ୍ଞା ମାନିବେ। କିନ୍ତୁ ଯଦି କୌଣସି ସରକାର ଭ୍ରଷ୍ଟ ହୋଇଯାଏ, ଲୋକଙ୍କ ବିଶ୍ୱାସ ହରାଇ ବସେ, ସେତେବେଳେ କ'ଣ ଲୋକମାନେ ଚୁପଚାପ ସବୁ ମାନିନେବେ? ଏହାର ଗୋଟେ ବହୁତ ବଡ଼ ଉଦାହରଣ ହେଉଛି ନେପାଳ। ସେଠାରେ ଯେତେବେଳେ ଲୋକମାନେ ଅନୁଭବ କଲେ ଯେ ସରକାର ଭ୍ରଷ୍ଟ, ସେମାନେ ବିଦ୍ରୋହ କଲେ। ସେମାନଙ୍କର ଅଭ୍ୟାସଗତ ଆଜ୍ଞାକାରିତା ଶେଷ ହୋଇଗଲା। ଏଥିରୁ ଜଣାପଡ଼ୁଛି ଯେ ଲୋକମାନେ କେବଳ ଭୟରେ ନୁହେଁ, ବରଂ ସେମାନଙ୍କର ସମ୍ମତି ଥିଲେ ହିଁ ଆଇନ ମାନନ୍ତି। ଏହାଛଡ଼ା ଆହୁରି ଅନେକ ସମାଲୋଚନା ମଧ୍ୟ ରହିଛି, ଯେମିତିକି ଏହି ସିଦ୍ଧାନ୍ତ ଗଣତନ୍ତ୍ର କଥା ପୂରାପୂରି ଭୁଲିଯାଏ। ଦେଶ ଦେଶ ଭିତରେ ଥିବା ଆନ୍ତର୍ଜାତୀୟ ଆଇନକୁ ଏହା ବୁଝାଇପାରେ ନାହିଁ, କାରଣ ସେଠି କୌଣସି ଜଣେ ସାର୍ବଭୌମ ନଥାଏ। ସବୁଠୁ ବଡ଼ କଥା, ଏହା ଆଇନକୁ କେବଳ ଭୟ ଆଉ ଶକ୍ତିର ଖେଳ ବୋଲି ଦେଖେ। ଏଥିରେ ନୈତିକତା ବା ଦାୟିତ୍ୱବୋଧ ପାଇଁ କୌଣସି ଜାଗା ନାହିଁ। ଆଉ ଗୋଟେ ମଜା କଥା, ଯଦି ରାଜା ମରିଗଲେ ତାଙ୍କ ଆଇନ କେମିତି ଚାଲୁ ରହେ? ଏହାର ଉତ୍ତର ବି ଅଷ୍ଟିନଙ୍କ ପାଖରେ ନାହିଁ। ଏତେ ସବୁ ତ୍ରୁଟି ପରେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଆମେ ଏବେ ବି ଏହି ସିଦ୍ଧାନ୍ତ ବିଷୟରେ କାହିଁକି ପଢ଼ୁଛୁ? ଏହାର କ'ଣ ପ୍ରାସଙ୍ଗିକତା ଅଛି? କାରଣ ଏହି ସିଦ୍ଧାନ୍ତ ଭୁଲ ହୋଇପାରେ। କିନ୍ତୁ ଏହା ଆମକୁ ଆଇନ ଆଉ ଶକ୍ତି ଭିତରେ ଥିବା ସମ୍ପର୍କ ବିଷୟରେ ଗହରୀ ଭାବେ ଚିନ୍ତା କରିବାକୁ ବାଧ୍ୟ କରେ। ଏହା ଆମ ଆଖି ଆଗରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରାଏ। ଆମ ଆଇନ ବ୍ୟବସ୍ଥା ପ୍ରକୃତରେ କାହା ଉପରେ ଚାଲିଛି? ଲୋକଙ୍କ ସହମତି ନା କେବଳ ଦଣ୍ଡର ଭୟ? ତେବେ ଶେଷରେ ଏହି ପ୍ରଶ୍ନଟି ସମସ୍ତଙ୍କ ପାଇଁ, ଯଦି କେବଳ ଦଣ୍ଡର ଭୟ ହିଁ ସବୁକିଛି ନୁହେଁ, ତେବେ କେଉଁ ଜିନିଷ ଆମକୁ ଆଇନ ମାନିବା ପାଇଁ ପ୍ରେରଣା ଦିଏ? ଏହା ବିଷୟରେ ଟିକେ ଭାବିବା ନିଶ୍ଚୟ ଆବଶ୍ୟକ।